ହଁ, ଦେନ୍ ଆମେ ଯିବା ଯେ ଲାଇଭ୍ କ୍ଲାସେସ୍ ଉପରକୁ। ଲାଇଭ୍ କ୍ଲାସ୍ରେ ବର୍ତ୍ତମାନ ଅଧିକାଂଶ ପ୍ୟାରେଣ୍ଟସ୍ ମେସେଜ୍ କଲେ, ସାର୍ ଏଇଠି ଯେଉଁ ଆପଣଙ୍କର ଲାଇଭ୍ କ୍ଲାସେସ୍ ଦେଖାଉଛି, ସେଇଠି ତ ଓପନ୍ କଲେ ତାକୁ ଆମେ କିଛି ଶୋ କରୁନି, ଲେଖୁଛି no upcoming classes, no class, live class, ତାହେଲେ ଆମେ କେମିତି କରିବୁ? ଦେଖନ୍ତୁ, ଲାଇଭ୍ କ୍ଲାସ୍ ଯେଉଁ ରହୁଛି, ଏଇଟା ଡିପେଣ୍ଡ କାହା ଉପରେ? ଟିଚର। କ୍ଲାସ୍ ଟାଇମ୍ ରହୁଛି 40 ମିନିଟ୍ସ। ଟିଚରଙ୍କ ଇଚ୍ଛା, ସେ କେତେ ମିନିଟ୍ ଲାଇଭ୍ କ୍ଲାସ୍ କରିବେ, 20 ମିନିଟ୍ କି 15 ମିନିଟ୍ କି ଏକ୍ସେଟ୍ରା ଏକ୍ସେଟ୍ରା। ଏଇ ଜିନିଷ ଆମେ ଜାଣିବା କେଉଁଠୁ ନା ଚାର୍ଟସ୍। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି, ସମସ୍ତେ ଚାର୍ଟସକୁ ହିଁ 10ଟା ଏଏମ୍ରେ କ୍ଲିକ୍ କରିକି ରଖିବେ। ସାର୍ ଏଇଠି ମେସେଜ୍ କଲେ ଯେ live class start in 5 minutes। ଦେଖନ୍ତୁ, 5 ମିନିଟ୍ ହେଇଗଲା, ଉପରେ ଆପଣଙ୍କୁ ନୋଟିଫିକେସନ୍ ପଳେଇ ଆସିବ, "Hi, Om Sai International School is gone live now and join." ଆପଣ ଜଏନ୍ ଅପସନ୍ ମାରିଲେ, ଆପଣ ଲାଇଭ୍ କ୍ଲାସ୍ରେ ଆଡ଼୍ ହେଇଗଲେ। ସପୋଜ୍ ସପୋଜ୍ ଆପଣ ଭୁଲରେ ଲିଭ୍ ହେଇଗଲେ, ଭୁଲରେ ଲିଭ୍ ହେଇଗଲେ, ଦେନ୍ ବ୍ୟାକ୍ କରିବେ, ହୋମ୍ ପେଜ୍କୁ ଯିବେ, ରିଫ୍ରେଶ୍ ଟିକେ କରିଦେବେ। ହ୍ୟାଲୋ, ହଁ, ସପୋଜ୍ ଆପଣ ଲିଭ୍ ହେଇଗଲେ, ଆପଣ ବ୍ୟାକ୍ କେମିତି ଜଏନ୍ କରିବେ? ଦେଖନ୍ତୁ, ପୁଣି ଆପଣ ଯିବେ ବ୍ୟାଚେସ୍କୁ। ବ୍ୟାଚେସ୍କୁ କ୍ଲିକ୍ କଲେ, ଦେନ୍ ଆପଣଙ୍କ କ୍ଲାସ୍ ଗ୍ରୁପ୍, ଯେଉଁ କ୍ଲାସ୍ରେ ଯିଏ ଅଛନ୍ତି ତାକୁ କ୍ଲିକ୍ କଲେ, ଏଇଠି ସେମ୍ କ୍ଲାସ୍ ଟାଇମିଂ ଉପରେ ଲେଖି ଦେଉଥିବ ଜଏନ୍ your live classes. ଚାର୍ଟସରେ ଆପଣ ଆକ୍ଟିଭ୍ ଥିଲେ ଆପଣ ନିହାତି ଭାବରେ ଜାଣିପାରିବେ ଯେ କେତେବେଳେ କ୍ଲାସ୍ଟି ଷ୍ଟାର୍ଟ ହେଉଛି। ଜଏନ୍ ନାଉ ମାରିଲେ ଉପରେ ପ୍ରିପେୟାରିଂ ପ୍ରିପେୟାରିଂ ବୋଲି ଲେଖିବ ଯେ ଜଏନିଂ ପାଇଁ। ଦେନ୍ ଆପଣ କ୍ଲାସ୍କୁ ଆସିଲେ। ଏଠି ଏଠି ସମଥିଙ୍ଗ ଦେଖାଉଛି। ଯେଉଁ ସାର୍ କ୍ଲାସ୍ କରିବେ, ସେଇ ଅନୁସାରେ ତାଙ୍କ ଇମେଜ୍ ଆସିବ। ଦେନ୍ ସାର୍ ସ୍କ୍ରିନ୍ ସେୟାର କଲେ ସ୍କ୍ରିନ୍ ସେୟାର କରିବେ, ଦେନ୍ ସାର୍ ଭିଡ଼ିଓ ଅନ୍ କରିବେ, ଭିଡ଼ିଓ ଅଫ୍ କରିବେ। ସେଇଟା ସାର୍ଙ୍କ ଉପରେ ଇନଷ୍ଟ୍ରକ୍ସନ୍। ଏଇଟା କମନ୍ ଜିନିଷ, ଏଇଟା ସମସ୍ତେ ଇଜିଲି ଜାଣିପାରିବେ। ଦେନ୍ ଆପଣ ଯେତେ ଥର ବି ଲିଭ୍ ହେବେ, ଏଇ ଜାଗାରେ ଆପଣଙ୍କୁ ଶୋ କରିବ ଯେ ଜଏନ୍ ନା। ଜଏନ୍ ନାଟା କେଉଁଠି ଶୋ କରିବ? ମୁଁ ପୁଣି ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କ ମାନେ କ୍ଲାରିଫାଇ କରିବା ନିମନ୍ତେ। ଚାଟ୍ରେ ଆପଣ ସାର୍ ମେସେଜ୍ କରିଛନ୍ତି ଯେ live class start in 5 minutes, ଆଉ ଆପଣଙ୍କୁ ନୋଟିଫିକେସନ୍ ବି ଯାଇଛି। ଆପଣ ଆକ୍ଟିଭ୍ ଥିଲେ ସବୁ ଜାଣିପାରିବେ। ଚାଟ୍ସରେ ଆପଣ ସମସ୍ତେ ଆକ୍ଟିଭ୍ ରହିଲେ ହିଁ ସବୁ ଜିନିଷ ଆପଣ ସେଇଠୁ ହିଁ ପାଇବେ। ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ଆପଣଙ୍କୁ ମେସେଜ୍ ବି ଆସିଛି, ଆଉ ଆପଣ ଯିବେ ବ୍ୟାଚେସ୍କୁ, ଦେନ୍ କ୍ଲାସେସ୍, ଦେନ୍ ଏଠି ପୁଣି ଜଏନ୍ ଲାଇଭ୍ କ୍ଲାସେସ୍। ଜଏନ୍ ଲାଇଭ୍ କ୍ଲାସ୍କୁ କ୍ଲିକ୍ କଲେ ପୁଣି ସେ ପ୍ରିପେୟାରିଂ ଲେଖିବ, ଯେମିତି ଜେନେରାଲି ଯେଉଁ ମିଟିଂରେ ଫାଷ୍ଟ ପ୍ରିପେୟାରିଂ ଲେଖେ। ଦେନ୍ ଆପଣ ଆରାମସେ ମିଟିଂରେ ଜଏନ୍ ହେଇଗଲେ। ମିଟିଂ ଟାଇମ୍ ଟେବୁଲ୍ ବି ଦେଖେଇଦେବ ଯେ କେତେ ମିନିଟ୍ ମିଟିଂ ଚାଲିଲାଣି, ଇଟିସି ଇଟିସି, ଆପଣ ଇଜିଲି ଜାଣିପାରିବେ। ଆଉ ସମସ୍ତେ ଜୁମ୍ରେ କ୍ଲାସ୍ରେ ଆଟେଣ୍ଡ ରହିବା ବାଧ୍ୟ। ଜୁମ୍ ଆଟେଣ୍ଡ ରହିବେ, ସାର୍ ଯାହା କୋଶ୍ଚିନ୍ କଲେ ଆନ୍ସର୍ ଦେବେ। ତଳେ ଜଏନ୍ ଅଡ଼ିଓ ଅଛି। ଜଏନ୍ ଅଡ଼ିଓ ତଳେ ଲେଖିବ କନେକ୍ଟିଂ ଅଡ଼ିଓ। କନେକ୍ଟିଂ ପରେ କନେକ୍ଟେଡ୍ ଲେଖି ଆସିବ, ମାନେ ଆସିବ ଭାରି। ସାର୍ ଯାହାକୁ ଆସ୍କ କଲେ ସିଏ ଆନ୍ସର ଦେବେ କି ସାର୍ଙ୍କୁ ଯାହା ଡାଉଟ୍ ଆପଣ ସେଇ ମାଧ୍ୟମରେ ପଚାରି ପାରିବେ। ଆଉ ଯୋଉ ଏଇ ଯୋଉ ଲାଇଭ୍ କ୍ଲାସ୍ ଏଠି ରହୁଛି, ୟା କାମ କ'ଣ? ଆମେ ତ ସାର୍ ଦେଖିଲୁ, ଚାଟ୍ସରେ ସାର୍ ମେସେଜ୍ କରିବେ ଯେ ଆଉ ଲାଇଭ୍ କ୍ଲାସେସ୍ ହେଉଛି, ଆଉ ଆମେ ତ ଜଏନ୍ ହବୁ ଯାଇକି ଏ ବ୍ୟାଚେସ୍ରୁ, ମାନେ ଲାଇଭ୍ ଶୋ କଲେ ଏଇଠୁ ଯାଇକି ଜଏନ୍ ହବୁ, ଆଉ ଏଇଟାର କାମ କ'ଣ? ଏଇ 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 ଜାଗାଟାର ଏଇ ଜାଗାଟାର ଏଇ ଯେଉଁ ଏଠି ଲେଖା ଅଛି ଲାଇଭ୍ ସିଡ୍ୟୁଲ୍, ୟା କାମ କ'ଣ? ଯେତେବେଳେ କ୍ଲାସ୍ଟା ପୂର୍ବରୁ ସିଡ୍ୟୁଲ୍ ହେଇଥିବ ଯେ ଗୋଟେ କ୍ଲାସ୍, ମାନେ ସିଡ୍ୟୁଲ୍ ମାନେ ସାର୍ ଫିକ୍ସ କରିଛନ୍ତି ଯେ ମୁଁ ଆଜି କ୍ଲାସ୍ କରିବି, ମାନେ ଆଜି କାଲି ସକାଳ 10:15ରୁ ମୁଁ କ୍ଲାସ୍ କରିବି କି ମାନେ କୌଣସି ସାର୍ କ୍ଲାସ୍ କରିପାରିନାହାନ୍ତି, ସିଏ ସିଡ୍ୟୁଲ୍ କରିଛନ୍ତି ଯେ ଆଉ ମୁଁ ଆଜି 4ଟା 5ଟା ବେଳକୁ କ୍ଲାସ୍ କରିବି। ସାର୍ଙ୍କ ଉପରେ ଡିପେଣ୍ଡ କରେ ସେଇଟା। ଆଉ ଯେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସାର୍ ମନେକର ଏଇଠୁ ସିଡ୍ୟୁଲ୍ କରିଛନ୍ତି ଯେ ଆଉ ମୁଁ କ୍ଲାସ୍ କରିବି 5ଟା କି 6:14, ଏମିତି କ'ଣ ସାର୍ ସିଡ୍ୟୁଲ୍ କରିଛନ୍ତି। ଆପଣଙ୍କୁ ସେ ଟ୍ୟାବ୍ ଓପନ୍ କଲା ପରେ ଏଇଠି ଶୋ କରିଦେବ ଯେ ଯେଉଁ କ୍ଲାସ୍ଟା ସିଡ୍ୟୁଲ୍ ହେଇଛି, ସାର୍ ମାନେ ଆଗୁଆ ମନସ୍ଥ କରିଛନ୍ତି ମୁଁ 6:14ରେ କ୍ଲାସ୍ କରିବି। ଯେଉଁଟା ସିଡ୍ୟୁଲ୍ଡ ଜୁମ୍ କ୍ଲାସ୍ ଗୁଡ଼ା ସେଇଟା ଏଠି ଶୋ କରିବ, ଏଇ ଜାଗାରେ ସେଇଟା ଶୋ କରିବ। କିନ୍ତୁ ଯେଉଁଟା କରେଣ୍ଟ, ମାନେ ସାର୍ କହିଲେ ଯେ 5 ମିନିଟ୍ ପରେ ଆମେ କ୍ଲାସ୍ କରିବା, ଆପଣ କେମିତି ଜାଣିବେ? ଚାଟ୍ସରେ ଯେତେବେଳେ ଆପଣ ଆକ୍ଟିଭ୍ ରହିବେ ତେବେ ଆପଣ ଜାଣିବେ ଯେ କ୍ଲାସ୍ କେତେବେଳେ ଷ୍ଟାର୍ଟ ହେବ। ଏଇଠୁ ସାର୍ ଲେଖିଦେଲେ ଆଉ ବ୍ୟାଚେସ୍କୁ ଯାଇକି ଆପଣଙ୍କୁ ଏଠି ଶୋ କରିବ, ଜଏନ୍ ନାଉ ବୋଲି ଶୋ କରିବ। Thank you.